ମୁଁ ସାଧାରଣ ଲୋକଙ୍କ ସାଥିରେ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆମ ଘର ହାଲଚାଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାଧାରଣ ଲୋକଙ୍କ ପାଖକୁ ଯାଅ, ତାଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କର, ଲୋକଙ୍କ ଦୁଃଖ ସୁଖର ସାଥୀ ହୁଅ। ବିଜୁ ଜନତା ଦଳ ସହିତ ଜଡ଼ିତ ଥିବା ସମସ୍ତ ମନ୍ତ୍ରୀ, ବିଧାୟକ ଓ ଲୋକପ୍ରତିନିଧିଙ୍କ ନିମନ୍ତେ ଏହା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ତେବେ କୌଣସି ସାଂଗଠନିକ କାର୍ଯ୍ୟକ୍ରମ ହେଉ ବା ଉନ୍ନୟନମୂଳକ କାର୍ଯ୍ୟ ଅଥବା ସାମାଜିକ କାର୍ଯ୍ୟକ୍ରମ, ବିଜେଡି ସାଧାରଣ ସମ୍ପାଦକ ଧନଞ୍ଜୟ ସିଧୁଙ୍କ ଉପସ୍ଥିତି ସବୁ ସ୍ଥାନରେ ଦେଖିବାକୁ ମିଳେ। ଦୀର୍ଘ ବର୍ଷ ହେଲା ସେ କେନ୍ଦୁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଥିବା ବେଳେ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ତାକୁ ନବୀନ ଓଡ଼ିଶାର ସ୍ୱଚ୍ଛ ପ୍ରଭାରୀ ବୋଲି କୁହାଯାଉଛି। ଗତ ଡିସେମ୍ବର 2 ତାରିଖରେ ସେ ତେଲକୋଇ ନିର୍ବାଚନ ମଣ୍ଡଳୀର ବାଂଶପାଳ ବ୍ଲକର ବାଂଶପାଳ ଗ୍ରାମରେ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଦିବ୍ୟାଙ୍ଗ ଦିବସ ପାଳନ ଅବସରରେ ଦିବ୍ୟାଙ୍ଗ ଭାଇମାନଙ୍କ ସହିତ ସାମିଲ ହୋଇ କମଳ ବଣ୍ଟନ କରିଥିଲେ। ସେହିପରି ଗତ ଡିସେମ୍ବର 5 ତାରିଖରୁ ଲଘୁଚାପ ଜନିତ କାରଣରୁ ପ୍ରବଳ ବର୍ଷା ହୋଇଥିବା ବେଳେ ତେଲକୋଇ ଅଞ୍ଚଳବାସୀ ଯେପରି ପ୍ରାକୃତିକ ବିପର୍ଯ୍ୟୟର ଶିକାର ନ ହୁଅନ୍ତୁ ସେଥିନିମନ୍ତେ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ଏଥିସହିତ ଖେଳକୁଦଠାରୁ ଆରମ୍ଭ କରି ସମସ୍ତ ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ଜଡ଼ିତ ରଖିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିପାରିବ ସେଥିନିମନ୍ତେ ସବୁବେଳେ ଉଦ୍ୟମ ଜାରି ରଖିଥିବା ସାଧାରଣରେ ମତ ପ୍ରକାଶ ପାଉଛି। ଧନଞ୍ଜୟ ସିଧୁ ବର୍ତ୍ତମାନ ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିବାବେଳେ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥାନ୍ତି। ମାତ୍ର ସେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେ ଅଞ୍ଚଳରେ ଆୟୋଜିତ ହେଉଥିବା ସମସ୍ତ ଦଳୀୟ ଓ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ଭୁଲନ୍ତି ନାହିଁ।